ଜଣେ ଛାତ୍ର ତିଆରି କରିଛନ୍ତି ଉଡ଼ାଜାହାଜ। ଏକଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁନି, ବିସ୍ମୟ ତ ହେବା କଥା। କାରଣ ଯେଉଁ କାମ ବଡ଼ ବଡ଼ ଇଞ୍ଜିନିୟର କରନ୍ତି ତାକୁ ଯଦି ଜଣେ ପାଠ ପଢ଼ୁଆ ପିଲା କରିଦେବ ତାହେଲେ ତ ଇଏ ବିସ୍ମୟ ହିଁ ହେବ। ତେବେ କୁହାଯାଏ ଯଦି ଲକ୍ଷ୍ୟ ସ୍ଥିର କରି ଜଣେ ଦୃଢ଼ ମନୋବଳ ସହ କାମ କରିବ ତେବେ ନିଶ୍ଚୟ ସଫଳ ହେବ। ଏକଥା କରି ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ଇଞ୍ଜିନିୟରିଂ ଛାତ୍ର। ସେ ନିଜ ଚେଷ୍ଟାରେ ତିଆରି କରିଛନ୍ତି ଏକ ଉଡ଼ାଜାହାଜ। ନାଁ ତାଙ୍କର ସୁବାଶିଷ ସାହୁ, ଯିଏକି ଜଣେ ବିଟେକ୍ ଛାତ୍ର। ପାରଳାଖେମୁଣ୍ଡି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ପାଠ ପଢ଼ନ୍ତି। କରୋନା ଲକ୍ଡାଉନ୍ ପାଇଁ ଆମେ ସଭିଏଁ ଏକ ପ୍ରକାରର ବନ୍ଦୀ ଜୀବନ ବିତାଉଥିଲେ, ଏଥିରୁ ବା କିପରି ବାଦ ପଡ଼ିଥାନ୍ତି ସୁବାଶିଷ। ଏହି ସମୟରେ ଘରେ ରହି ଚିନ୍ତା କଲେ କିଛି ନୂଆ କରିବା ପାଇଁ, ଆଉ ତିଆରି କଲେ କିଛି ଛୋଟ ମୋଟ ଜିନିଷ ନୁହେଁ, ବରଂ ଏକ ଉଡ଼ାଜାହାଜ। ଉଡ଼ାଜାହାଜ ତିଆରି କରିବା ପାଇଁ ସେ ବିଭିନ୍ନ ଯନ୍ତ୍ରପାତି ବାହାରୁ ଅନ୍ଲାଇନ୍ରେ ମଗାଇଛନ୍ତି। ପାଠପଢ଼ା ସରିବା ମାତ୍ରକେ ସେ ଲାଗି ପଡ଼ନ୍ତି ଉଡ଼ାଜାହାଜ ତିଆରି କରିବାରେ। ତେବେ ଏହା କେବଳ ଦେଖିବା ଖେଳଣା ନୁହେଁ, ଏହି ଉଡ଼ାଜାହାଜ ଉଡ଼ିପାରୁଛି, ଏହା ରିମୋଟ୍ ଦ୍ୱାରା ନିୟନ୍ତ୍ରଣ ହେଉଛି। ତେବେ ଭବିଷ୍ୟତରେ ଉଡ଼ାଜାହାଜକୁ ନୂତନ ଶୈଳୀରେ 3G, 4G ଓ GSM ସିଷ୍ଟମରେ ଉଡ଼ାଇବା ପାଇଁ ଇଚ୍ଛା ରଖିଛନ୍ତି ସୁବାଶିଷ। ଏଥିରେ ସଫଳତା ପାଇବା ପରେ ଏବେ ଏକ ଏୟାର ଆମ୍ବୁଲାନ୍ସ ତିଆରି କରିବାକୁ ଭାବିଛନ୍ତି ଏହି ଛାତ୍ର। ମୁଁ ଇନ୍ସପାୟାର୍ ହେଲି ମୋର ଅଜାଠୁ। ତାଙ୍କେ ମୁଁ ଯେତେବେଳେ ଛୋଟ ଥିଲି ତାଙ୍କେ ମୋ ପାଇଁ ଗୋଟେ ଏରୋପ୍ଲେନ୍ ଆଣିଦେଇଥିଲେ, ଆଉ ସେଇଟା ମୋତେ ବହୁତ ଇନ୍ସପାୟାର୍ ଗଲା, ଯେଉଁଟାକି ମୋତେ କ୍ରିଏଟିଭ୍ ମୋର କ୍ରିଏଟିଭ୍ ମାଇଣ୍ଡ ସେଟାକୁ ଆହୁରି କେମିତି ତାକୁ ଡେଭଲପ୍ କରିବି, ତାକୁ କେମିତି ଉଡ଼େଇ ପାରିବି, ସେଇଟାକୁ ମୁଁ ଟ୍ରାଏ କରିଥିଲି। ବଟ୍ ମୋ ପାଖରେ ସେତିକି ଆଇଡ଼ିଆ ନଥିଲା ସେ ଟାଇମ୍ରେ, ମୋ ପାଖରେ ସେତିକି ଏକ୍ସପିରିଏନ୍ସ ନଥିଲା, ମୋ ପାଖରେ ସେତିକି ନଲେଜ୍ ନଥିଲା ମୁଁ କରିପାରିବି। ବଟ୍ ୱିଥ୍ ଟାଇମ୍ ମୁଁ ସବୁ ଜିନିଷ ଶିଖିଲି, ସବୁ ଜିନିଷ ମାନେ ୱେବସାଇଟ୍ ରିସର୍ଚ୍ଚ କଲି, ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିଲି, ଜାଣିଲି କି ହଁ ଏମିତି ଏମିତି ସବୁ ଜିନିଷ ୟୁଜ୍ ହେଉଛି, ଏଇଠି ଏମିତି ଜିନିଷ ମାନେ ସେଣ୍ଟର ଅଫ୍ ଗ୍ରାଭିଟି ୟୁଜ୍ ହେଉଛି, ଆମର ଏୟାର ଫ୍ଲୋ ୟୁଜ୍ ହେଉଛି, ସବୁ ଯାହାକୁ ସବୁ କମ୍ ଇନ୍ ଟୁ ପ୍ଲେ ଆସୁଛି। ସେଥିପାଇଁ ସେ ଜିନିଷଟାକୁ ସବୁ ଶିଖିଲା ପରେ ମୁଁ ଏରୋପ୍ଲେନ୍ରେ ଯାହାକୁ ସବୁ ଇମ୍ପ୍ଲିମେଣ୍ଟ କଲି। ସୁବାଶିଷଙ୍କ ବାପା ରବୀନ୍ଦ୍ର କୁମାର ସାହୁ ଜଣେ ସରକାରୀ କର୍ମଚାରୀ ଓ ମା ସୁଜାତା ଜଣେ ଗୃହିଣୀ। ପୁଅର ଏଭଳି ସଫଳତା ନେଇ ସେମାନେ ବହୁତ ଖୁସି। ତେବେ ପିଲାଟି ଦିନରୁ ସୁବାଶିଷ ପ୍ରଯୁକ୍ତି ବିଦ୍ୟା ପ୍ରତି ଇଚ୍ଛା ରଖିଥିଲେ, କିଛି ନୂଆ କରି ଦେଖାଇବା ପାଇଁ ସଦାସର୍ବଦା ଲାଗି ପଡ଼ୁଥିଲେ। ସେ ଛୋଟ ଥିବା ସମୟରେ ତାଙ୍କର ଅଜା ତାଙ୍କ ପାଇଁ ଏକ ଖେଳଣା ଉଡ଼ାଜାହାଜ ଆଣିଦେଇଥିଲେ। ସେହି ସମୟରେ ହିଁ ସୁବାଶିଷ ସେହି ଖେଳଣା ଉଡ଼ାଜାହାଜକୁ ଖୋଲି ପକାଇଥିଲେ ଏବଂ ତାହା କିପରି ଉଡ଼ିପାରୁଛି ଜାଣିବାକୁ ଚେଷ୍ଟା କରିଥିଲେ। ସେହି ଆଗ୍ରହ ଆଜି ତାଙ୍କୁ ଉଡ଼ାଜାହାଜ ତିଆରି କରିବାରେ ସଫଳ କରାଇଛି। ତ ଆମେ ପ୍ୟାରେଣ୍ଟସ୍ ହିସାବରେ ତାକୁ ବହୁତ କୋପରେଟ୍ କରୁ, ସେ ଆମକୁ ବି ବହୁତ ଖୁସି ଲାଗୁଛି। ସେ ଯେତେବେଳେ ସବୁ ପଢ଼ା ଷ୍ଟଡି ସହିତ ବି ସେ ଏଗୁଡ଼ା ସବୁ ବହୁତ ଇନ୍ସପାୟାର୍ ଥିଲା ଏଇ ଜିନିଷ ଉପରେ ତା'ର, ଆଉ ଟେକ୍ନିକାଲ୍ ଫିଲ୍ଡରେ ସେ ବହୁତ ସବୁବେଳେ ତାକୁ କିନ୍ତୁ ନୂଆ ନୂଆ ନଲେଜ୍ କ୍ରିଏଟ୍ କରିବ ସବୁ ଏଗୁଡ଼ାକ ସବୁ ତାକୁ ବହୁତ ଖୁସି ଲାଗେ କଲେ। ଆମେ ତ ତାକୁ ସବୁବେଳେ କହୁ ତୁ ଆଉ ଅଲଗା କିଛି ଗୋଟେ କର ପଢ଼ା ସାଙ୍ଗରେ, ସେ ସେୟା କଲା, ପାଠ ବି ପଢ଼ୁଥିଲା, ତାପରେ ଏଇଟା ବି ତିଆରି କଲା ଏରୋପ୍ଲେନ୍, ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମମାନଙ୍କର ଆଶୀର୍ବାଦ ତା ସାଙ୍ଗରେ ସବୁବେଳେ ଅଛି, ସେ ଆହୁରି ଉନ୍ନତି କରୁ, ଦେଶର ପାଇଁ ଗୋଟେ ନାଁ ରଖୁ, କିଛି ଗୋଟେ କରିକି ଦେଖାଉଛି ପ୍ଲେନ୍, ସିଏ ତାର ଅଲଗା ଭାବିଛି। ଯଦି ଠିକଣା ସହଯୋଗ ଓ ପ୍ଲାଟଫର୍ମ ପାଇବେ ତେବେ ସୁବାଶିଷଙ୍କ ଉଦ୍ଭାବନ ସୁଗନ୍ଧିତ ଫୁଲ ଭଳି ଚାରିଆଡ଼େ ଚହଟିବ, ଆଉ ବଢ଼ିବ ରାଜ୍ୟର ଗୌରବ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।